ନମସ୍କାର ବନ୍ଧୁଗଣ, ମୁଁ ଲିପୁନ। ଆପଣମାନେ ଗୋଟେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଯଦି ଆପଣମାନେ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଆଉ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ୍ ଅଛି, ତାହେଲେ ଆପଣମାନେ ଜବ୍ ପାଇଁ ଆବେଦନ କରିପାରିବେ। ଯାହାକି ଗୋଟେ ଡାଟା ଏଣ୍ଟ୍ରି ଜବ୍ ରହିଛି, ଆପଣଙ୍କୁ ଓଡ଼ିଶାରେ ଏଠି ପୋଷ୍ଟିଂ ମିଳିଯିବ। ଏଇ ଜବ୍ ପାଇଁ କିପରି ଆବେଦନ କରିବେ, ଦରମା କେତେ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ ମୁଁ PDF ଫାଇଲ୍ ଅଲରେଡ଼ି ଓପନ୍ କରିକି ରଖିଛି। ଏହି ନିଯୁକ୍ତି ଆପଣଙ୍କର ରହିଛି କେନ୍ଫିନ୍ ହୋମ୍ସ LTD ତରଫରୁ ରହିଛି, ଯାହାକୁ ସ୍ପନ୍ସର୍ କରୁଛି କାନାଡ଼ା ବ୍ୟାଙ୍କ। କାନାଡ଼ା ବ୍ୟାଙ୍କକୁ ସ୍ପନ୍ସର୍ କରୁଛି। ତ ଡିଟେଲ୍ସ ଦେଖନ୍ତୁ କେଉଁ ପୋଷ୍ଟ ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ଏଠି ଦେଖନ୍ତୁ ଦୁଇ ପ୍ରକାର ପଦବୀ ଭେକେନ୍ସି ରହିଛି, ଗୋଟେ ରହିଛି ଜୁନିୟର ଅଫିସର ପୋଷ୍ଟ, ଏଇଟା କଣ୍ଟ୍ରାକ୍ଟ ବେସିସ୍ରେ ରହିଛି। ତାପରେ ସିନିୟର ମ୍ୟାନେଜର, ଏଇଟା ବି କଣ୍ଟ୍ରାକ୍ଟ ବେସିସ୍ରେ ରହିଛି। ତ ଏଠି ଯେଉଁ ଦୁଇଟା ଆପଣଙ୍କର ନିଯୁକ୍ତି ରହିବ, ଏଇଟା କ'ଣ କଣ୍ଟ୍ରାକ୍ଟ ବେସିସ୍ରେ ରହିବ, ଯାହାକି ଗୋଟେ ବର୍ଷ ପାଇଁ। ଓକେ, ଦେଖନ୍ତୁ ଜୁନିୟର ଅଫିସର କଣ୍ଟ୍ରାକ୍ଟ ପାଇଁ ରହିଛି, ଯାହାକି 100 ଭେକେନ୍ସି ରହିଛି। ତାପରେ ସିନିୟର ମ୍ୟାନେଜର ଅନ୍ କଣ୍ଟ୍ରାକ୍ଟ ପାଇଁ ରହିଛି 10 ଭେକେନ୍ସି ଆପଣଙ୍କର ରହିଛି। ଦେଖନ୍ତୁ ଆପଣମାନେ ଏଠି କମ୍ପାନୀ ୱେବସାଇଟ୍ରେ ଯାଇକି ପୁରା ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଆଉ କିପରି ଆବେଦନ କରିବେ ମୁଁ ଭିଡ଼ିଓ ଲାଷ୍ଟରେ କହିବି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ। ଦେଖନ୍ତୁ କମ୍ପାନୀ ୱେବସାଇଟ୍ରେ ଦେଇଦେଇଛି, ଯଦି ସେ ୱେବସାଇଟ୍ରେ ଯାଇକି ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ଆପ୍ଲିକେସନ୍ ଫି 100 ଟଙ୍କା ଦେବା ପାଇଁ ପଡ଼ିବ ସମସ୍ତଙ୍କୁ, ଯାହାକି ଆପଣମାନେ ଅନଲାଇନ୍ ମଧ୍ୟ ପେ କରିପାରିବେ। ଓକେ, ତା ସହିତ ଆପଣମାନେ ଦେଖନ୍ତୁ ଅନଲାଇନ୍ ଆପ୍ଲିକେସନ୍, ତ ଏଠି ଆପଣମାନେ ଆବେଦନ କରିବେ, ଯାହାକି 8/5/2019 ଷ୍ଟାର୍ଟ ହୋଇଯାଇଛି। ଲାଷ୍ଟ ଡେଟ୍ ରହିଛି 18/5/2019, ତେଣୁ 18/5/2019 ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଏଠି ଯେଉଁ ଟୋଟାଲ 100 ଭେକେନ୍ସି ରହିଛି, ଟୋଟାଲ 100 ଭେକେନ୍ସି ରହିଛି ଆପଣଙ୍କର ଜୁନିୟର ଅଫିସର ପାଇଁ। ଦେଖନ୍ତୁ ବିଭିନ୍ନ ଷ୍ଟେଟ୍ ପାଇଁ ଆପଣଙ୍କର ନିଯୁକ୍ତି ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଆନ୍ଧ୍ରପ୍ରଦେଶ ପାଇଁ ରହିଛି, ଗୁଜୁରାଟ ପାଇଁ ରହିଛି, କର୍ଣ୍ଣାଟକ ପାଇଁ ରହିଛି, ତାମିଲନାଡ଼ୁ ପାଇଁ ରହିଛି, ମହାରାଷ୍ଟ୍ର ପାଇଁ ରହିଛି, ତାପରେ NCR ଦିଲ୍ଲୀ ପାଇଁ ରହିଛି, ରାଜସ୍ଥାନ ପାଇଁ ରହିଛି, ହରିୟାଣା ପାଇଁ ରହିଛି, MP ପାଇଁ ରହିଛି, UP ପାଇଁ ରହିଛି, ଉତ୍ତରାଖଣ୍ଡ ପାଇଁ ରହିଛି, ତାପରେ ଓଡ଼ିଶା ପାଇଁ ରହିଛି, ୱେଷ୍ଟ ବେଙ୍ଗଲ ପାଇଁ ରହିଛି। ତ ଆପଣମାନେ ଓଡ଼ିଶା ପାଇଁ ନିହାତି ଆବେଦନ କରିବେ, ଯେତେବେଳେ ଆବେଦନ କରିବେ ସେଠି ଓଡ଼ିଶା ସିଲେକ୍ସନ୍ ଦେବେ। ତ ଆପଣଙ୍କର ଯଦି ବି ସିଲେକ୍ସନ୍ ହେବ, ଆପଣଙ୍କୁ ଏଠି ପୋଷ୍ଟିଂ ମିଳିବ ବ୍ରହ୍ମପୁରରେ, ଆପଣଙ୍କୁ ଏଠି ପୋଷ୍ଟିଂ ମିଳିଯିବ। କେବଳ ବ୍ରହ୍ମପୁରରେ ଏହାର ବ୍ରାଞ୍ଚ ଅଛି ଓଡ଼ିଶାର, ତେଣୁ ଆପଣଙ୍କୁ ବ୍ରହ୍ମପୁରରେ ଏଠି ଜବ୍ ମିଳିବ। ଓକେ, ତ ଦେଖନ୍ତୁ କ'ଣ କ'ଣ ଡିଟେଲ୍ସ ଆପଣମାନେ ଜାଣିନିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ଏ ଡିଗ୍ରୀ ଇନ୍ ଏନି ଡିସିପ୍ଲିନ୍, ଆପଣମାନେ ଯେକୌଣସି ଡିସିପ୍ଲିନ୍ରେ ଯଦି ଗ୍ରାଜୁଏସନ୍ ବା ଡିଗ୍ରୀ କରିଛନ୍ତି ତାହେଲେ ଆପଣମାନେ ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଡାଟା ଏଣ୍ଟ୍ରି ଆପଣମାନେ ପ୍ରଫିସିଏନ୍ସି ଥିବା ଦରକାର, ଆପଣଙ୍କ ଡାଟା ଏଣ୍ଟ୍ରି ସ୍ପିଡ୍ ଥିବା ଦରକାର, ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ଆପଣଙ୍କର ନଲେଜ୍ ଥିଲେ ବହୁତ ଭଲ କଥା। ଓକେ, ତାପରେ ଆପଣଙ୍କର ବୟସ 21-30 ବର୍ଷ ଭିତରେ ହୋଇଥିବା ନିହାତି ଦରକାର। ତାପରେ ଅଦର ରିକ୍ୱାରମେଣ୍ଟ ମଧ୍ୟ ରହିଛି, ସେଗୁଡ଼ା ଆପଣମାନେ ପଢ଼ି ନେବେ, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ତାପରେ ଆପଣ ଦେଖନ୍ତୁ ଏଇଟା କଣ୍ଟ୍ରାକ୍ଟ ବେସିସ୍ରେ ରହିଛି, ଯାହାକି ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଟ ବେସିସ୍ ରହିବ, ହୁଏତ ଆଗକୁ ସେଇଟା ରିନ୍ୟୁ ମଧ୍ୟ ହୋଇପାରେ ଆହୁରି ଗୋଟେ 2 ବର୍ଷ ପାଇଁ। ଓକେ, ଦ ସେମ୍ ମେ ବି ଏକ୍ସଟେଣ୍ଡେଡ଼୍ ଫର୍ ଫର୍ଦର 2 ଇୟର୍ସ, ଆହୁରି 2 ବର୍ଷ ପାଇଁ ହୁଏତ ଏଇଟା ଏକ୍ସଟେଣ୍ଡେଡ଼୍ ହୋଇପାରେ। ଓକେ, କିନ୍ତୁ ଫାର୍ଷ୍ଟ ଆପଣଙ୍କୁ ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ ହିସାବରେ ଏଠି ଜଏନିଂ ମିଳିଯିବ। ତ ତାପରେ ଆପଣମାନେ ଡିଟେଲ୍ସ ଦେଖିଦିଅନ୍ତୁ, ଦରମା କେତେ ମିଳିବ ଦେଖନ୍ତୁ। ଆପଣଙ୍କୁ ଯେଉଁ ମନ୍ଥଲି ଦରମା ରହିଛି 16,000 ଟଙ୍କା ମିଳିବ ପ୍ରତି ମାସ ଫର 12 ମନ୍ଥସ୍, ଗୋଟେ ବର୍ଷ ପାଇଁ। ଯଦି ସେ କଣ୍ଟ୍ରାକ୍ଟଟା ପୁଣି ଏକ୍ସଟେଣ୍ଡେଡ଼୍ ହେଉଛି ପୁଣି 2 ବର୍ଷ ପାଇଁ ତାହେଲେ ଆପଣଙ୍କୁ 18,000 ଟଙ୍କା ମିଳିବ। ତାପରେ ସେକେଣ୍ଡ ବର୍ଷ ପୁଣି ମିଳିବ ଆପଣଙ୍କୁ 21,000 ଟଙ୍କା ମିଳିବ। ଫାର୍ଷ୍ଟ ଆପଣଙ୍କୁ 16,000 ମିଳିବ, ଯଦି ଆପଣ ଏକ୍ସଟେଣ୍ଡେଡ଼୍ ହେଉଛି ପ୍ରଥମ ବର୍ଷ ମିଳିଯିବ ପୁଣି 18,000, ପୁଣି ତାପର ବର୍ଷ 21,000 ଟଙ୍କା ଦରମା ମିଳିବ। ତାପରେ ମଧ୍ୟ PF ଆପଣଙ୍କର ଏତିକି ଟଙ୍କା ମନ୍ଥଲି କଟିଯିବ, 1800 ଟଙ୍କା PF, ଯାହାକି ଆପଣ ଲାଷ୍ଟଲି ଆପଣମାନେ ଉଠାଇ ପାରିବେ। ଓକେ, ଯାହାକି ଗୋଟେ ବହୁତ ତା ସହିତ ଆପଣଙ୍କୁ ମୋବାଇଲ ଚାର୍ଜ ପାଇଁ 600 ଟଙ୍କା ପ୍ରତି ମାସ ମିଳିବ। ତାପରେ କନଭର୍ସ ଆହୁରି ମାନେ ଯିବା ଆସିବା ପାଇଁ ଆପଣଙ୍କୁ 500 ଟଙ୍କା ପ୍ରତି ମାସ। ତାପରେ ସ୍ପେଶାଲ ଆଲାଉନ୍ସ ରହିଛି 1000 ଟଙ୍କା ପ୍ରତି ମାସ ମିଳିବ, ଯାହାକି ଦରମା ଆପଣଙ୍କୁ ବହୁତ ଭଲ ରଖାଯାଇଛି। ଓଡ଼ିଶାରେ ପୋଷ୍ଟିଂ ରହୁଛି, ତ ଗୋଟେ ବହୁତ ବଢ଼ିଆ ଚାକିରି ରହିଛି ସମସ୍ତଙ୍କ ପାଇଁ। ଓକେ,
ତ ଆପଣମାନେ ଯାଇ ଏଠି ଅନଲାଇନ୍ ଆବେଦନ କରିବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ନହେଲେ PDF ଫାଇଲ୍ ଦେଇଦେଇଛି, PDF ଫାଇଲ୍ର ଲିଙ୍କ୍ ମଧ୍ୟ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ, ସେଠି ବି ଆପଣଙ୍କୁ ଲିଙ୍କ୍ ମିଳିଯିବ। ଓକେ, ତାପରେ ଏଠି ଆପଣଙ୍କୁ ଡିଟେଲ୍ସ ଦେଇଦେଇଛି ଆପଣମାନେ କିପରି କ'ଣ ଆବେଦନ କରିବେ। ଆଉ ଲାଷ୍ଟ ଡେଟ୍ ମନେ ରଖନ୍ତୁ 18/5/2019, ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସିଲେକ୍ସନ୍ ପ୍ରୋସିଜର୍ ଆଣ୍ଡ କଲ୍ ଲେଟର୍, ଦେଖନ୍ତୁ ଆପଣମାନେ ତ ଆବେଦନ କରିଦେବେ, ଆବେଦନ କଲାବେଳେ ସେମାନେ ସର୍ଟଲିଷ୍ଟେଡ଼୍ କରିବେ। ଯେଉଁମାନେ ସର୍ଟଲିଷ୍ଟେଡ଼୍ ହେବେ ସେମାନଙ୍କର ଗୋଟେ ରିଟିନ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ କରାଯିବ, ତା ଦେହରୁ ଯେଉଁମାନେ ସିଲେକ୍ସନ୍ ହେବେ ସେମାନଙ୍କୁ ଏଠି ପୋଷ୍ଟିଂ ଦିଆଯିବ। ଓକେ, ତ ଆପଣମାନେ ଏଇ ଯେଉଁ ୱେବସାଇଟ୍ରେ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ କେବେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, କେବେ ହେବ, ପୁରା ଡିଟେଲ୍ସ ଏହି ଡେଟ୍ ଟାଇମ୍ ଆପଣଙ୍କୁ ଏଠି ଆସିଯିବ। ଯାହାକି ଏଇଭଳି ଗୋଟେ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଯଦି ଆପଣମାନେ ଏଇ ଜବ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି ଆବେଦନ କରିନିଅନ୍ତୁ, ବହୁତ ବଢ଼ିଆ ଚାକିରି ରହିଛି। କାରଣ ଆପଣମାନେ ଏଇଟା ଦେଖନ୍ତୁ, ଏଇ ଯେଉଁ ଯେଉଁ ରହିଛି କେନ୍ଫିନ୍ ହୋମ୍ LTD, ତାକୁ କାନାଡ଼ା ବ୍ୟାଙ୍କ ସ୍ପନ୍ସର୍ କରୁଛି, ତାହେଲେ ଗୋଟେ ବହୁତ ବିଶ୍ୱାସ ଭଲ ଜବ୍ ରହିଛି, ଗୋଟା ଏଇଟା କଣ୍ଟ୍ରାକ୍ଚୁଆଲ୍ ରହିଛି, କିନ୍ତୁ ଆଗକୁ ହୁଏତ ଏଇଟା ମାନେ ଏକ୍ସଟେଣ୍ଡ ହୋଇପାରେ 2 ବର୍ଷ ପାଇଁ। ଦରମା ଭଲ ରଖାଯାଇଛି। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ତାହେଲେ ନିହାତି ଭାବେ ଆବେଦନ କରିକି ଟ୍ରାଏ କରିନିଅନ୍ତୁ, ଯଦି ଆପଣଙ୍କ ଏଠି ସିଲେକ୍ସନ୍ ହୋଇଯାଉ ତ ବହୁତ ଭଲ କଥା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ହିନ୍ଦ।